ଇଏ ଅଞ୍ଚଳରେ ଆମେ ଚେଷ୍ଟା କରୁଥିଲୁ, ଇଏ ଅଞ୍ଚଳରେ ଆମେ ଚେଷ୍ଟା କରୁଥିଲୁ ଯେ ସ୍ଥାନୀୟ ଯେ ବିଧାୟକ କିମ୍ବା ବିଧାୟକ ପ୍ରତିନିଧି ସେମାନଙ୍କୁ ଡାକିବା ପାଇଁକି, କିନ୍ତୁ ବିଜେଡ଼ି ତ ଯେତେବେଳେ ଜବାବ ଦେବାକୁ ପଡ଼ିବ ସେ ଆସନ୍ତି ନାହିଁ, କାର୍ଯ୍ୟକ୍ରମକୁ ସେମାନେ ଆଭଏଡ଼ କରୁଛନ୍ତି। ତ ଆପଣ ହେଉଛନ୍ତି ବିରୋଧୀ ଦଳ ଅଛନ୍ତି, ଏ ଅଞ୍ଚଳର ବିକାଶର ମୁଖ ସାକ୍ଷୀ ହେଉଛି ଏଇ ବ୍ରିଜ, ଆମେ କହୁଛୁ, ଆପଣ ଏଥିରେ ଏକମତ ନା ନାହିଁ? ଏଟା ତ ସମସ୍ତେ, ଏଟା ତ ଜ୍ୱଳନ୍ତ ଉଦାହରଣ। ହଁ, ଏଠି ସମସ୍ତେ ଯେ ଦେଖିଲେ ଅନୁଭବ କରୁଥିବେ, ଆଉ ପ୍ରଶାସନ ବି ଜାଣିଛନ୍ତି, ସରକାର ବି ଏ ବିଷୟ ଜାଣିଛନ୍ତି। ଦୀର୍ଘ ଦିନ ହେଲା ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଇ ଆସୁଛି, ବିରୋଧୀ ଦଳ ହିସାବରେ ଆମେ ମଧ୍ୟ ପ୍ରଶାସନକୁ ଏ ଦାବି ରଖିଥିଲୁ, ଆଉ ଗଣମାଧ୍ୟମ ମଧ୍ୟ ଏଇ କଥାକୁ ବାରମ୍ବାର ଉଠାଉଛି, ଆପଣମାନଙ୍କର ଚ୍ୟାନେଲ ତରଫରୁ ମଧ୍ୟ ଏ କଥାକୁ ପ୍ରଶାସନ ନିକଟରେ ପହଞ୍ଚା ଯାଇଛି। ଆଉ ଯେଉଁ ଭାଇ ଏବେ କହୁଥିଲେ ସେକଟା ଜିଲ୍ଲାପାଳ ଜାଣିଛନ୍ତି, ଏକ୍ଜୁଟ ଇଞ୍ଜିନିୟର ଆସିକି ମଧ୍ୟ ଏଠି ସର୍ଭେ କରି ଯାଇଛନ୍ତି। କଥା ହେଉଛି ଏଠି ଯେଉଁ ଆମର ଲୋକପ୍ରତିନିଧିମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱହୀନତା ଏବଂ ଅଞ୍ଚଳ ପ୍ରତି ସମ୍ପୂର୍ଣ୍ଣ ଅବହେଳାର ଏହା ହେଉଛି ଲୋକପ୍ରତିନିଧିଙ୍କ ଦାୟିତ୍ୱହୀନତା ଅଛି, ଆମେ ମାନୁଛୁ, ପ୍ରଶାସନର ମଧ୍ୟ ଦାୟିତ୍ୱ ଅଛି, ପ୍ରଶାସନ କରୁନି। ବିରୋଧୀ ହିସାବରେ ଆପଣ ଯଦି ସରକାର ଶୋଇଛନ୍ତି, ଯଦି ଜନପ୍ରତିନିଧି ଶୋଇଛନ୍ତି, ଆପଣ ତାଙ୍କୁ ଜଗେଇବା କଥା, ଉଠେଇବା କଥା, ନିଦରୁ ଉଠ, ଏ ଅଞ୍ଚଳର ବିକାଶ କର। ଆପଣ ଯେଉଁଟା କହିଲେ ଠିକ୍ କଥା, ଆଜି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କ୍ଷେତ୍ରରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ଉଠେଇବା ପାଇଁ ବୋଲି ଯେତେ ପ୍ରକାର ଆନ୍ଦୋଳନ କରିବା କଥା, ତାଙ୍କ ପାଖରେ ଯେମିତି ବାର୍ତ୍ତା ପହଞ୍ଚେଇବା କଥା, ଆପଣମାନେ ଏବେ ଦେଖିଥିବେ ବ୍ରହ୍ମପୁର କଥା ଦେଖନ୍ତୁ, ଆପଣ ମହାଙ୍ଗା କଥା ଦେଖନ୍ତୁ, ସମ୍ବଲପୁର କଥା ଦେଖନ୍ତୁ, ପଶ୍ଚିମ ଓଡ଼ିଶାର କଥା, ଖୋଦ ନୂଆଗାଁର କଥା। ଏଇ ଅଳ୍ପ ଦିନ ତଳେ ଆମେ ମଧ୍ୟ ବ୍ଲକକୁ ଘେରାଉ, ଆମର ଭାରତୀୟ ଜନତା ପାର୍ଟି ଥ୍ରୁ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଘେରାଉ କରି ଆମ ଅଞ୍ଚଳର ଏଇ କଥା, ଦୁଃଖ ସୁଖର କଥା ସବୁ ଜଣେଇଛନ୍ତି। କଥା ହେଉଛି ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବା, କୌଣସି ଶକ୍ତି ବି ତାକୁ ଉଠେଇ ପାରିବ ନାହିଁ। ପ୍ରଶାସନର ଆଗ୍ରହ କମ୍ ଅଛି, ଏଠି ପ୍ରଶାସନ ମୋଟାମୋଟି ଭାବରେ ଲୋକଙ୍କର, ଗରିବ ଗୁରୁବାଙ୍କର ଦୁଃଖ ସୁଖ ବୁଝିପାଇଁ ପ୍ରଶାସନ ଆଗ୍ରହୀ ନୁହଁ, ଆଉ ଲୋକପ୍ରତିନିଧି ପୁରା ଶୋଇଯାଇଛନ୍ତି। ଲୋକପ୍ରତିନିଧିମାନଙ୍କର ଭୂମିକା ଏଇ ସରକାରରେ କିଛି ନାହିଁ, ପ୍ରଶାସନ ଯାହା ଚାହୁଁଛି ଲୋକପ୍ରତିନିଧିମାନଙ୍କର ନୁହଁ, ବିଜୁ ଜନତା ଦଳର କର୍ମୀମାନଙ୍କର ବିକାଶ ହିଁ ପ୍ରଶାସନ ଚାହୁଁଛି ବୋଲି ମୁଁ ନିଶ୍ଚିତ ରୂପେ ଦୃଢ଼ତାର ସହିତ କହିବି।